ଏବଂ ରାଜନୈତିକ ସ୍ୱତନ୍ତ୍ରତା, ବିଚାରଧାରା, ବକ୍ତବ୍ୟ, ଧାରଣା, ବିଶ୍ୱାସ ଏବଂ ଉପାସନାରେ ସମାନତା, ମର୍ଯ୍ୟାଦା ଓ ସୁବିଧା ପ୍ରଦାନରେ ଏବଂ ସେମାନଙ୍କ ମଧ୍ୟରେ ଏସବୁକୁ ପ୍ରୋତ୍ସାହିତ କରିବାରେ ଏବଂ ଭ୍ରାତୃତ୍ୱ, ବ୍ୟକ୍ତିର ମର୍ଯ୍ୟାଦା ଏବଂ ଜାତିର ଏକତା, ଅଖଣ୍ଡତାକୁ ସୁନିଶ୍ଚିତ କରିବା। ଆମ୍ଭେ ଆଦ୍ୟ 1949 ମସିହା ନଭେମ୍ବର ମାସ 26 ତାରିଖ ଦିନକୁ ଆମ୍ଭର ଭାରତର ସମ୍ବିଧାନ ପ୍ରଣୟନ ସଭାରେ ଏତଦ୍ୱାରା ଏହି ସମ୍ବିଧାନକୁ ଅଙ୍ଗୀକାର, ପ୍ରଣୟନ ଏବଂ ଗ୍ରହଣ କରୁଅଛୁ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ଟିକେ ଆସନ ଗ୍ରହଣ କରିବା, କାରଣ ଆଜିର ମୁଖ୍ୟ ଅତିଥି ବ୍ୟସ୍ତତା ଭିତରେ ଆଉ ଗୋଟେ ଜାଗାରେ କାର୍ଯ୍ୟକ୍ରମ ଅଛି, ସେ ତାଙ୍କ ଅଭିଭାଷଣ ରଖିଯିବେ। ଆମେ କାର୍ଯ୍ୟକ୍ରମ ଆଗକୁ ନେବା। ସମସ୍ତେ ଚେୟାରରେ ବସିବେ।